ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା। ଏହି ମହତ୍ତ୍ୱାକାଂକ୍ଷୀ ଯୋଜନା ଦେଶର କୋଟି କୋଟି ଜୀବନକୁ ସ୍ପର୍ଶ କରିଛି। ଜନସାଧାରଣଙ୍କୁ ଆଶା, ଆରୋଗ୍ୟ ଏବଂ ଅନେକ କ୍ଷେତ୍ରରେ ଜୀବନ ରକ୍ଷାକାରୀ ଚିକିତ୍ସା ପ୍ରଦାନ କରିଛି। ଇତିମଧ୍ୟରେ ବେଶ ସଫଳ ଭାବରେ ନିଜ ଆୟୁର 6 ବର୍ଷ ଅତିକ୍ରମ କରିସାରିଛି ଆୟୁଷ୍ମାନ ଭାରତ ଯୋଜନା। ପ୍ରତିବର୍ଷ ହିତାଧିକାରୀ ସଂଖ୍ୟାରେ ବୃଦ୍ଧି ଘଟିବା ସହ ପଞ୍ଜୀକୃତ ଡାକ୍ତରଖାନା ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବା ପାଇଁ ଥିବା ନିୟମାବଳୀ ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବା ଅଫିସିଆଲ ୱେବସାଇଟ୍ ରହିଛି। ଏକ ଆପ୍ ମଧ୍ୟ କାର୍ଯ୍ୟ କରୁଛି। ସହାୟତା ପାଇଁ ଆୟୁଷ୍ମାନ ମିତ୍ର କାର୍ଯ୍ୟ କରୁଛନ୍ତି। ଯୋଜନାରେ ସାମିଲ ପାଇଁ ଆଧାର କିମ୍ବା ରେସନ କାର୍ଡ ଭେରିଫିକେସନ ସହ ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରିବାକୁ ପଡ଼ିଥାଏ। ସମସ୍ତ ସର୍ତ୍ତ ପୂରଣ କରୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ଆଇଡି କାର୍ଡ ମିଳିଥାଏ। ଯୋଜନାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ବା ହିତାଧିକାରୀଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସାମିଲ କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଏହା ସହ ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ, ସମସ୍ତ ପ୍ରକାର ସେବା ଯତ୍ନ, କ୍ଲିନିକାଲ ଏବଂ ଲାବରେଟୋରୀ ଇନ୍ଭେଷ୍ଟିଗେସନ, ରହିବା ଏବଂ ଖାଦ୍ୟ ସେବା, ମେଡିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଇତ୍ୟାଦିର ସୁବିଧା ମିଳିଥାଏ। ରୋଗୀ ପରିବାରକୁ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।